ଆଜି ପଟାମୁଣ୍ଡାଇ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଟାମୁଣ୍ଡାଇ ଆଳି ରାଜକନିକାର ବହୁ ୱେବ୍ ଡିଜିଟାଲ ମିଡିଆ ସାମ୍ବାଦିକମାନେ ଏକତ୍ରିତ ହୋଇ ଆଗାମୀ ଦିନରେ ସଠିକ୍ ସମ୍ବାଦ ପ୍ରକାଶ କରିବା ସହ ନିରୀହ ଲୋକଙ୍କର ଅସୁବିଧା ସମ୍ପର୍କରେ ନ୍ୟୁଜ୍ ପ୍ରସାରଣ କରି ଅସହାୟ ଗରିବ ନିରୀହ ଚାଷୀମାନଙ୍କୁ ସାହାଯ୍ୟ କରିବା ସହ ଅନ୍ୟାୟ ଦୁର୍ନୀତି କରୁଥିବା ଅଫିସର ଓ ନେତାମାନଙ୍କ ବିରୋଧରେ ନ୍ୟୁଜ୍ କରି ଫ୍ୟୁଜ୍ କରିବାର ପ୍ରଥମ ଲକ୍ଷ୍ୟ ଜଣେ ସଚ୍ଚୋଟ ସାମ୍ବାଦିକର କର୍ତ୍ତବ୍ୟ। ସମ୍ପ୍ରତି ଆଧୁନିକ ଯୁଗରେ ପାଠକ ବା ଦର୍ଶକଙ୍କ ନିକଟରେ କ୍ଷିପ୍ର ଗତିରେ ଖବର ପହଞ୍ଚାଇବା ପାଇଁ ୱେବ୍ ଓ ଡିଜିଟାଲ ମିଡିଆ ଏକ ପ୍ରମୁଖ ମାଧ୍ୟମ ଭାବେ ଉଭା ହୋଇଛି। ଏହି ପରିପ୍ରେକ୍ଷୀରେ ୱେବ୍ ଓ ଡିଜିଟାଲ ମିଡିଆକୁ ଆହୁରି ସଂଗଠିତ କରିବା ଓ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏକତ୍ରିତ କରିବା ସହ ସାମ୍ବାଦିକମାନଙ୍କୁ ସଠିକ୍ ନ୍ୟୁଜ୍ ପ୍ରସାରଣ ପାଇଁ ଆହ୍ୱାନ ଦେଇଥିଲେ ରାଜ୍ୟ ୱେବ୍ ଓ ଡିଜିଟାଲ ମିଡିଆ ସଂଘର ସଭାପତି ଅମୂଲ୍ୟ କୁମାର ଜେନା। ଏହି ବୈଠକରେ ପଟାମୁଣ୍ଡାଇସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରାଜ୍ୟ ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ସଂଘର ସଭାପତି ଅମୂଲ୍ୟ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ୱେବ୍ ଆଣ୍ଡ ଡିଜିଟାଲ ଉପସଭାପତି ରାଜେଶ ଧଳସାମନ୍ତ୍ରାୟ ଓ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ମୁରଲୀଧର ମିଶ୍ର ଯୋଗ ଦେଇ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିଥିଲେ। ପଟାମୁଣ୍ଡାଇରୁ କୁମାରେଶ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।